କ'ଣ ଆପଣମାନେ କେବେ ଟମାଟୋ ଚପ୍ ଖାଇଛନ୍ତି କି? ତେବେ ଚାଲନ୍ତୁ, ଆଜି ତିଆରି କରିବା ଟମାଟୋ ଚପ୍। ପ୍ରଥମେ ଗୋଟିଏ ପାତ୍ରରେ ବେସନ ନେବା। ସ୍ୱାଦ ଅନୁସାରେ ଲୁଣ, କଳା ଜିରା, ଅଳ୍ପ ଟିକେ ପାଣି ଦେଇ ଗୋଳଣି ପ୍ରସ୍ତୁତ କରିବା। ଏପଟେ ଆଳୁ ସିଝି ଯାଇଥିଲା। ଆଳୁ ପୁର ପାଇଁ ମସଲା ପ୍ରସ୍ତୁତ କରିବା। କଡ଼େଇରେ ହାଲକା ଟିକେ ତେଲ, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜକୁ ଭଲ ଭାବରେ ଭାଜିବା। ତାପରେ ଅଦା ରସୁଣ ପେଷ୍ଟକୁ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମସଲା କଷିଦେବା। ତାପରେ ସେଥିରେ ସିଝେଇକି ରଖିଥିବା ଆଳୁକୁ ଦେବା ଏବଂ ମସଲା ପ୍ରସ୍ତୁତ କରିଦେବା। ଟମାଟୋ ଚପ୍ କରିବା ପାଇଁ ଟମାଟୋକୁ ଏମିତି ଗୋଲ ଗୋଲ କାଟି ନେଇଛି। ତାପରେ ପୁର କରିବା ପାଇଁ ହାତରେ ଟିକେ ଆଳୁ ମସଲା, ତା ଉପରେ କଟା ଯାଇଥିବା ଟମାଟୋ, ପୁଣି ତା ଉପରେ ଆଉ ଟିକେ ଆଳୁ ମସଲା ଦେଇ ଆମେ ପୁର ପ୍ରସ୍ତୁତ କରିବା। ଫାଇନାଲି ଆମର ପୁର ରେଡି ହେଇଗଲା। ୟାକୁ ଆମେ ବେସନରେ ଗୋଳେଇ ଛାଣିବା। ଏପଟେ ତେଲ ଗରମ ହେଇଯାଇଥିଲା। ଲୋ ମିଡିୟମ ଫ୍ଲେମରେ ଏହାକୁ ଆମେ ଛାଣିବା। ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଲଉଟେଇ ଛାଣିବା। ଫାଇନାଲି ରେଡି ହେଇଗଲା ଆମର ଟମାଟୋ ଚପ୍। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଉପରେ କ୍ରିସ୍ପି, ଭିତରେ ସଫ୍ଟ। ତେବେ ଚାଲନ୍ତୁ, ଆମେ ଟେଷ୍ଟ କରିବା, ଟେଷ୍ଟଟା କେମିତି କ'ଣ ହେଇଛି। ୱାଓ, ଟେଷ୍ଟଟା ପୁରା ବୋବାଲ ଅଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ।